ଅଟଲ ସହାୟତା ମାଧ୍ୟମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କଳାକାରମାନଙ୍କୁ ଜୁହାର ପରିବାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ଆଜି ବୌଦ୍ଧ ଜିଲ୍ଲାର ବାପୁଜୀ ନଗରରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଏଠି ଯେଉଁମାନେ ନିଡ଼ି କଳାକାର ଅଛନ୍ତି ସେମାନଙ୍କୁ ଚିହ୍ନଟ କରିକିରି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆମ ସହିତ କିଛି କଳାକାର ଅଛନ୍ତି ଏବଂ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛନ୍ତି ସେମାନେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ବୌଦ୍ଧ ଜିଲ୍ଲାରେ କେତୋଟି ଜାଗାରେ ସେମାନେ ଖାଦ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। କ'ଣ କହିବେ ଆଜ୍ଞା, ଆଜି ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ଯାହାକି କଳାକାରମାନଙ୍କୁ ଏଇଟା ଗୋଟେ ଖୁସିର କଥା। ଆପଣ ମାଧ୍ୟମରେ ଯେଉଁ ବଣ୍ଟନ କରାଯାଉଛି, କେମିତି ଟାଇପ୍ର ବଣ୍ଟା ହେଉଛି ଏବଂ କେତେ ଜଣଙ୍କୁ ବଣ୍ଟା ହେଉଛି, କ'ଣ କ'ଣ? ପ୍ରଥମେ ତ ଧନ୍ୟବାଦ ଦେବି ମୁଇଁ ଜୁହାର ପରିବାର ବେଙ୍ଗାଲୋରକେ, ଯେନ୍ମାନେ କି ଏତିକି ବଡ଼ ଷ୍ଟେପ୍ ନେଇଛନ୍ ଏଇ କରୋନା ଟାଇମ୍ରେ। ବହୁତ ବହୁତ ଧନ୍ୟବାଦ ଦେବି। ତାର୍ ସାଙ୍ଗରେ ଏଇଟା ଟୋଟାଲ ବୌଦ୍ଧ ଜିଲ୍ଲାର ସମସ୍ତ ନିଡ଼ି କଳାକାରମାନଙ୍କୁ, ଯେତିକି କରୋନା ଟାଇମ୍ରେ ତାର ମାନେ କରୋନା ଟାଇମ୍ରେ ଯିଏକି ତାଙ୍କର ଜୀବିକା ହରେଇକି ଘରମାନଙ୍କୁ ବସିଛନ୍, ସେତାଙ୍କମାନଙ୍କୁ ସହଯୋଗ ଦେବା ଲାଗି ସେମାନେ ସହଯୋଗର ହାତ ବଢ଼େଇଛନ୍। ସେଥିର୍ଲାଗି ଆଉ ଥରେ ଧନ୍ୟବାଦ ଦେବି। ଆରୁ ପ୍ରତ୍ୟେକ ବୌଦ୍ଧ ତାର ମାନେ ବୌଦ୍ଧ ଟାଉନ୍ ବୋଲିକି ନାହିଁ, ଟୋଟାଲ ଡିଷ୍ଟ୍ରିକ୍ଟରେ ଏଇଟା ତାଙ୍କର ତରଫରୁ ସାହାଯ୍ୟ କରୁଛନ୍ ଶୁଖିଲା। ନିଶ୍ଚିତ ଭାବରେ କଳାକାରମାନଙ୍କୁ ଚିହ୍ନିଛନ୍ତି ଏବଂ କଳାକାରମାନଙ୍କୁ ଅସମୟରେ ସହାୟତା ଯୋଗାଇ ଦେଉଛନ୍। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି କଳାକାର, ଯିଏକି ଏଇ କାର୍ଯ୍ୟକ୍ରମକୁ ଲିଡ଼ ନେଇଛନ୍ତି ଏବଂ ଚିହ୍ନଟ କରିକି ସେମାନେ ସିଧାସଳଖ ଭାବରେ ଲୋକ କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ଜଣଙ୍କୁ କେମିତି ଟାଇପ୍ର ଆପଣ ଏଇ ଯେଉଁ ଜୁହାର ପରିବାର ତରଫରୁ କରାଯାଉଛି? ନିହାତି ଭାବେ ଦେଖୁନ୍, ଆଜ୍ ଆମର ଜୁହାର ପରିବାର ଖାଲି ବେଙ୍ଗାଲୋର ନୁହେଁ, ଭାରତର ବିଭିନ୍ନ ଶାଖାମାନେ ଜୁହାର ପରିବାର ରହିଛେ, କିନ୍ତୁ ଆଜ୍ ଏଇଟା ବେଙ୍ଗାଲୋର ତରଫରୁ, ଜୁହାର ପରିବାର ବେଙ୍ଗାଲୋର ତରଫରୁ କଳାକାରମାନଙ୍କୁ କିଛି ସାହାଯ୍ୟ କରାହେଉଛି। ଶୁଖିଲା ଖାଦ୍ୟ ବେଶୀ ବଡ଼ ଜିନିଷ ତ ଆମେ ନେଇ ଦେଇପାରୁ, ବାକି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ ଯେ କଳାକାରମାନେ ଆଜି ଦୁର୍ଦିନରେ ଅଛନ୍, କେନ୍ସି କାର୍ଯ୍ୟକ୍ରମ ନେଇ ପାର୍ବା ଲକଡାଉନ ସଟଡାଉନ ଲାଗି, ତ ଏଥିର୍ଲାଗି ଛୋଟ ଏଇଟା କରାହେଇଛେ। ଆଉ ଆଜ୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଛେ। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଯେନ୍ 10ଟା ଜିଲ୍ଲା ଅଛେ, 10ଟା ଜିଲ୍ଲାର ସବୁ କଳାକାରମାନଙ୍କୁ ପର୍ଯ୍ୟାୟକ୍ରମେ ଦିଆହେବା। ଆଉ କେନ୍ସି କଳାକାର ବି ଯଦି ବଞ୍ଚିତ ହୋଇଯାଉଛନ୍, ସେମାନେ ଆମର ସାଙ୍ଗେ ଯୋଗାଯୋଗ କରିବେ। ଆଉ ଯଦି ବଞ୍ଚିତ ହୋଇଛନ୍, ସେମାନଙ୍କ ଲିଷ୍ଟ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ଫୋର୍ଥ ଫେଜ୍ ବି ଆସ୍ବା। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଏଇ ଏନ୍ତା ଗୋଟେ ସହାୟତାର ହାତ ବଢ଼ନ୍ ସମସ୍ତଙ୍କର ଲାଗି। ଆଉ ଧନ୍ୟବାଦ ଦେମି ସବୁ ମିଡ଼ିଆ ଭାଇମାନଙ୍କୁ, ସବୁ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ ବାଲକୁ, ଯେନ୍ମାନେ କି ଆମକୁ ଉତ୍ସାହିତ କରୁଛନ୍ ଆଉ ପ୍ରୋତ୍ସାହିତ କରୁଛନ୍। ନିଶ୍ଚିତ ଭାବରେ ଗୋଟେ ଖୁସିର କଥା, ଜୁହାର ପରିବାର ତରଫରୁ ଏଭଳି ଉଦ୍ୟମ ନିହାତି ପାଇଁ ଜିଲ୍ଲାବାସୀ ଏବଂ କଳାକାରମାନଙ୍କ ପାଇଁ ଗୋଟେ ଖୁସିର କଥା ହେଉଛି। କାହିଁକିନା ଯେଉଁ ସମୟରେ ସେମାନେ କଳାକାରମାନେ ଘରେ ବସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଲକଡାଉନ ସଟଡାଉନ ଜାରି ରହିଛି ଏବଂ ବିଭିନ୍ନ ଜାଗାରେ କଳା ପରିବେଷଣ କରୁଥିଲେ ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି, ଏହି ସମୟରେ କଳାକାରମାନଙ୍କୁ ସହାୟତା ଯୋଗାଇ ଦେଇଛନ୍ତି ଜୁହାର ପରିବାର। ଆମ ସହିତ ଜଣେ କଳାକାର ଅଛନ୍ତି ଯିଏକି ସହାୟତା ପାଇଁ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଛି। ଯଦି ଦେଖିବା ବେଳେ ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ ଯେ ପଶ୍ଚିମ ଓଡ଼ିଶାରେ ଶଗଡ଼ ଗାଡ଼ି ଗୀତ ଗାଇଥିଲେ ଏବଂ ସେ ଜଣେ ବି କଳାକାର, ସେ ବି ବୌଦ୍ଧ ଜିଲ୍ଲାରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ବର୍ତ୍ତମାନ ଅସମୟରେ ଆପଣଙ୍କୁ ଏହି ସହାୟତା? ଧନ୍ୟବାଦ ଦେବି ଆମର ବାଙ୍ଗାଲୋର ମାନେ କମିଟି, ଆମର ଯେ ଶୁଖିଲା ଖାଦ୍ୟ ବଣ୍ଟନ କରିବାରେ ଆମେ ବହୁତ କଳାକାର ଅଛନ୍, ଏଥିରେ ବଜା କଳାକାର ମାନେ ବହୁତରେ ଅଛନ୍, ସଂକୀର୍ତ୍ତନ ଗାୟିକା ମାନେ ଅଛନ୍, ଏମିତି କଲେକ୍ସନ କରିକି ଆମେ ଆଣିକି ତିଶୁଲ ଭାଇ ବିଶ୍ୱଜିତ ଦାଦା ଆମେ ଆଣିକି କଲେକ୍ସନ କରିକି ଦେବାର ବ୍ୟବସ୍ଥା କରିଛୁ। ଆପଣଙ୍କୁ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ବାଙ୍ଗାଲୋର ପରିବାର ସବୁବେଳେ ଏମିତି ସହାୟତା ଦେଇଛି, ଆଉ ଆଗକୁ ମଧ୍ୟ ଅନେକ କଳାକାରମାନଙ୍କୁ ବାଛିକି ଫେର ଦିଆହେବା। ଦେଖୁନ୍, ଏ ଯେନ୍ ଆମର COVID-19 ସମୟରେ 2 ବର୍ଷ ହେଲା କଳାକାରମାନଙ୍କର ପରିସ୍ଥିତି ଯେତେ ଅସୁବିଧାରେ ଅଛନ୍ କଳାକାରମାନେ, ସେଟାକୁ ନେଇକରି ଜୁହାର ପରିବାର ବାଙ୍ଗାଲୋର ତରଫରୁ ଅଟଳ ସହାୟତା ଯୋଜନାରେ ଯେନ୍ କିଛି ପ୍ୟାକେଜ୍ ଯୋଗାଇ କରିଛନ୍, ସେଥିଲାଗି ଆମେ ବହୁତ ଖୁସି ଅଛୁ ଏବଂ ହୃଦୟରୁ ଧନ୍ୟବାଦ ଦେଉଛୁ ସେ ଆମର ଜୁହାର ପରିବାରକେ, ଏବଂ ଆଗାମୀ ଦିନରେ ବି କିଛି ସହାୟତା ଆଶା କରିକିରି କରୁଛନ୍ତି। ଧନ୍ୟବାଦ। ବହୁତ ତ ଖୁସି ଲାଗୁଛି ଯେ ଅଟଳ ସହାୟତା ବାଙ୍ଗାଲୋର ତରଫରୁ ଏଇଟା ସହାୟତା ମିଳିଛି ସମସ୍ତ କଳାକାରମାନଙ୍କୁ। ଆଉ ମୁଁ ତ ଯେତିକି ଖୁସି ଲାଗୁଛି ମୁଁ କହି ନପାରେ, କିନ୍ତୁ ସମସ୍ତ କଳାକାର ବି ବହୁତ ଖୁସିରେ ଥିବେ ଯେ ଆମେ ଗୋଟେ ସବୁ ପ୍ରକାରର କଳାକାର ଅଛନ୍, ଏନେ କିଏ ସିଙ୍ଗର ଅଛେ, କିଏ ଡ୍ୟାନ୍ସର ଅଛେ, ସମସ୍ତେ ଅଛନ୍, ସମସ୍ତଙ୍କୁ ସହାୟତା ମିଳୁଛି, ଆଗକେ ବି ସମସ୍ତଙ୍କୁ ମିଳୁଥିବା। ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି, ତ ଭଗବାନଙ୍କର ଦୟାରୁ କଳାକାରମାନେ ଆଜି 2 ବର୍ଷ ହେଲାନ ବସିକି ରହିଛନ୍ତି। ଜଗନ୍ନାଥ ଠାକୁର ସମସ୍ତଙ୍କୁ ଆଗକୁ ଭଲ କରିଦେଉ। ଆଜି ଯେଉଁ କରୋନା ରୋଗରେ ସମସ୍ତେ ଆମ ଯେଉଁ କଳାକାର ଯେଉଁ ଆଜି ଆମେ ଗ୍ରାମ ଗ୍ରାମ ବୁଲିକି ପରିଚିତ କରୁଥିଲୁ, ଭଗବାନଙ୍କର ଆଶୀର୍ବାଦ ହେଉ, ସେ ପରିଚିତରେ ଆମେ ଦିନେ ଫେରା ଆଉଥରେ କଳାକାର ଇଏ କରିବୁ। ଆଉ ବେଙ୍ଗଲୋର ଯେଉଁ ଆଜି ସାହାଯ୍ୟ ଦେଇଛି ଗରିବ ଭାଇମାନଙ୍କୁ କି କଳାକାରମାନଙ୍କୁ, ତାକୁ କୋଟି କୋଟି ନମସ୍କାର।
निश्चित भाव में पश्चिम ओडिशा रे विभिन्न कलाकार अच्छा जो मैंने कि असमय असुविधा पड़ रही से ही समय रे जोहार परिवार तरफ रु अटल सहायता माध्यम रे कलाकार मानको चिन्हट करी मागणा रे सुखिला खाद्य बंटन कराउछि। बौद्धरु सीताकांत सिंह अर्गस न्यूज़।